ଟେକ୍ସାସରେ ଅଛନ୍ତି ଆଉ ଲସ୍ ଭେଗସ୍ ସାନ୍ ଆଣ୍ଟୋନିଓ ରିଭର୍ ୱାକ୍ର ଫ୍ଲେଭର୍ ନେବାକୁ ଚାହୁଁଛନ୍ତି ତ ଗେଲର୍ ଟେକ୍ସାନ୍ ନିଶ୍ଚିନ୍ତ ଆସନ୍ତୁ ଖ୍ରୀଷ୍ଟମାସରେ ସତ କହୁଛି ୟୁଏସ୍ର ପୁରା ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଆପଣ ଏଠି ପାଇବେ ସିରିୟସ୍ଲି ଏ ଜାଗା ବହୁତ ହି ଅଲ୍ଟିମେଟ୍ ହେଇଛି ଏତେ ସୁନ୍ଦର ଆଉ ଏତେ ହାପନିଂ ଅଛି ଏ ଜାଗା ଆପଣ ଏତେ ସାରା ଇଭେଣ୍ଟ ହେଉଛି ଆମମାନେ ପୁରା ମାନେ ହୋଲ୍ ଡେ କ'ଣ ଏଇଟା ଦୁଇ ତିନି ଦିନ ରହିଲେ ବି ସେଇ ଜାଗା ଇଭେଣ୍ଟ ସରିବନି ଆମମାନେ ତ ପୁରା ମାନେ ଏଗାରଟା ବେଳୁ ଆସିଲୁଣୁ ଏପର୍ଯ୍ୟନ୍ତ ସନ୍ଧ୍ୟା ସାତଟା ହେଲାଣି ଆମେ କିଛି କଭର୍ ହି କରୁନୁ ଗୋଟେ ଦୁଇଟା ମାନେ ଜଷ୍ଟ ଇଭେଣ୍ଟ କଭର୍ କରୁଛୁ ସେତିକିରେ ପୁରା ରାତି ହେଇଗଲାଣି ଏଣ୍ଟାୟାର ରେଜର୍ଟଟା ବୁଲିବାକୁ ବହୁତ ଟାଇମ୍ ଲାଗିବ ତ ଯଦି ଆପଣମାନେ ହଲିଡ଼େ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି କ୍ୱାଲିଟି ଟାଇମ୍ ଫ୍ୟାମିଲିମାନଙ୍କ ସହ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଆଉ ଡ୍ରାଇଭ୍ ଟାଇମ୍ ଫ୍ଲାଇଂ ଟାଇମ୍ ଆପଣମାନେ ସେଭ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଗେଲର୍ ଟେକ୍ସାନ୍ ଆସନ୍ତୁ ଯଦି ଟେକ୍ସାସ୍ ଅଛନ୍ତି ସିରିୟସ୍ଲି ଅସମ୍ ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ ଯେଉଁ ଜାଗାଟା ଦେଖାଇଛି ଆପଣମାନେ ସିରିୟସ୍ଲି ଯଦି ଟେକ୍ସାସ୍ରେ ଶୁଣି ଏ ଜାଗା କେବେ ବି ମିସ୍ କରନ୍ତୁନି ଆଉ ଯଦି ଖ୍ରୀଷ୍ଟମାସରେ ନ୍ୟୁ ଇୟର୍ରେ ଏ ଜାଗାର ଆନନ୍ଦ ନେବାକୁ ଚାହୁଁଛନ୍ତି ସିରିୟସ୍ଲି ଗେଲର୍ ଟେକ୍ସାସ୍ ଆସନ୍ତୁ ଏ ଜାଗାଟା ଡିସେମ୍ବର 15th ଖୋଲା ହେଲାଣି ଜାନୁଆରୀ 5th ଯାଏଁ ଖୋଲା ଅଛି ତ ଆପଣ ମାନେ ଖ୍ରୀଷ୍ଟମାସ ତ ଆଜି ମୁଁ ଆଜି ଖ୍ରୀଷ୍ଟମାସରେ ଏଇଟା ମାନେ ରେକର୍ଡିଂ କରୁଛି ଆଉ ଆଜି ହିଁ ପକେଇବି ବୋଲି ଭାବୁଛି ତ ଆପଣମାନେ ଯଦି ଆସିନାହାନ୍ତି କିଛି ନାହିଁ ମିସ୍ କରିବି ବୋଲି ଭାବୁନା ମାନେ ଭାବନ୍ତୁନି ପୁଣି ନେକ୍ସଟ ୱିକେଣ୍ଡ ବି ଅଛି ପୁଣି ନ୍ୟୁ ଇୟର୍ ବି ଅଛି 5th January ଯାଏଁ ଅଛି ତ ଆପଣମାନେ ଆସିପାରିବେ ଆଉ ଯଦି ଟେକ୍ସାସରେ ମାନେ ଏ ଜାଗାର ସିରିୟସ୍ଲି ମାନେ ଏତେ ସୁନ୍ଦର ମାନେ ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ କାହିଁକିନା ମାନେ ଏତେ ଜାଗା ଇଭେଣ୍ଟସ୍ ଅଛି ଆଉ ଏତେ ଯାକ ମାନେ ହାପନିଂ ପ୍ଲେସ୍ ଯାକ ଅଛି ଏତେ ଡେକୋରେସନ୍ସ ହେଇଛି ପ୍ରତି 10-10 meterରେ କିଛି ବି କିଛି ଗୋଟେ ନୂଆ ନୂଆ ରହିଯାଉଛି ଯେଉଁଟାକି ଆମକୁ ଦେଖିକି ଆସି ଲାଗୁଛି ଏତେ ମାନେ ବହୁତ ଜିନିଷ ଅଛି ଯେଉଁଟା ଆମେ ଦେଖିନଥିଲୁ ତ ବହୁତ ହି ସୁନ୍ଦର ଜାଗା ଟେକ୍ସାସ୍ର ଗୋଟେ ଗୋଟେ ଅଲ୍ଟିମେଟ୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ ଆମେ ତ ପ୍ଲାନ୍ କରିନଥିଲୁ ଏମିତି ହିଁ ଆସିଯାଇଥିଲୁ ଆପଣମାନଙ୍କୁ ତ ଦେଖେଇବୁ ସେ ଚାର୍ଲି ବ୍ରାଉନ୍ର ସ୍କଲ୍ପଚର୍ ଆଇସ୍ ସ୍କଲ୍ପଚର୍ ଏତେ ସୁନ୍ଦର ହେଇଛି ପୁରାଟା ଏଣ୍ଟାୟାର୍ଲି ଆଇସ୍ରେ ହେଇଛି ତା'ର ଟିକେଟ୍ ଟିକେ ଅଧିକ ପ୍ରାଇସ୍ ଅଛି ଆଇସ୍ ସ୍କେଟିଂ ଅଛି ଚାର୍ଲି ବ୍ରାଉନ୍ ସ୍କଲ୍ପଚର୍ ସୋ ଅଛି ତାପରେ ଆପଣଙ୍କର ସ୍ନୋବଲ୍ ଥ୍ରୋ ଅଛି ବହୁତ ସାରା ଇଭେଣ୍ଟସ୍ ଅଛି ଆଉ ଟେକ୍ସାନ୍ ଫ୍ଲେଭର୍ ବହୁତ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଖ୍ରୀଷ୍ଟମାସ ଇଭେଣ୍ଟ ଆଉ ସବୁ ଏଇଠି ହାଇ ଫ୍ରେଣ୍ଡସ୍ ତ ଆମେ ଆସିଛୁ ଆପଣଙ୍କୁ ଆଜି ନେଇକି ଯିବୁ ଚାର୍ଲି ବ୍ରାଉନ୍ ଆଇସ୍ ସୋ ସେଟା ବହୁତ ଫେମସ୍ ମାନେ ପୁରା ଗୋଟେ ସୋକୁ 3 ଜଣକୁ ଆମକୁ $100 ଲାଗିଲା ପାଖାପାଖି ଇଣ୍ଡିଆନ୍ କରେନ୍ସିରେ 7000 ଟଙ୍କା ତ ସୋଟା ତ ବହୁତ ଜବରଦସ୍ତ ହେଇଥିବ ଆମ ସିଓର ଆପଣମାନଙ୍କ ସହ ସେୟାର କରିବି
ଚାଲ ମୁଁ ରେକର୍ଡିଂ କରୁଛି। ଏଇଟା ଯିବ
ব্রিজটা দেখুন গোটে ব্রিজ দেখছি এই যে ফাউন্টেন দেখি না ফাউন্টেন দেখি না সে ফাউন্টেন এই ব্রিজটা যাই ব্রিজটা দেখুন সেপটু যাই বড়া হয়েছে রাইট Awesome. ఫుల్లా
Yes. Potra guda friends dekhandu. Taro color change hoi kari fulla badai jaichi. Actually egura patra fulla no. Now friends aidi dekhandu mo pachare Christmas tree ta kemiti heichi. Badhiya heichi right? କେତେ ବଢ଼ିଆ ମଜା ହୁଅନ୍ତା ଯଦି ଖାଲି ପଇସା ମନକୁ ମନେ ଥାନ୍ତା ଆଉ ପୃଥିବୀର ସବୁ ସୁନ୍ଦର ସୁନ୍ଦର ଜାଗା ଏମିତି ବୁଲିଥାନ୍ତେ ରାଇଟ୍ ବଢ଼ିଆ ମଜା ହୁଅନ୍ତା ଏ ଫର୍ନ ଜାଗା ମୋତେ ଏତେ ବଢ଼ିଆ ଲାଗେ ନା ମୋର ତ ଫେଭରେଟ୍ ଆପଣମାନଙ୍କୁ ଯେଉଁ ଅଣ୍ଡରଗ୍ରାଉଣ୍ଡ ଫାଉଣ୍ଟେନ୍ କହୁଥିଲି ସେ ଅଣ୍ଡରଗ୍ରାଉଣ୍ଡ ଫାଉଣ୍ଟେନ୍ ପାଖକୁ ପୁରା ଆମେ ଯାଉଛୁ ଫ୍ରେଣ୍ଡ ଦେଖନ୍ତୁ ଏଇଟା ପୁରା କେମିତି ଗୋଟେ ଗୁମ୍ଫା ଭଳିଆ ହେଇଛି ପୁରା ଭୟଙ୍କର ଗୁମ୍ଫା ଫ୍ରେଣ୍ଡସ୍ ଆପଣମାନେ ବି ସାନ୍ ଆଣ୍ଟୋନିଓରେ ଅଛନ୍ତି ସାନ୍ ଆଣ୍ଟୋନିଓ ଯିବାକୁ ମଧ୍ୟ ଚାହୁଁଛନ୍ତି ରିଭର୍ ୱାକ୍ ବି ଏଇଭଳିଆ ଗୋଟେ ଏକ୍ସପିରିଏନ୍ସ ଆମକୁ ରିଭର୍ ୱାକ୍ ଭଳିଆ ଏଇଟା ଟିକେ ଲାଗିଲା ରିଭର୍ ୱାକ୍ ବି ଆପଣ ଏମିତି ଦେଖିପାରିବେ ବମ୍ବେ ଲଡ଼ୁ କାହିଁକି କହିଯାଏ ଖାଲି ବମ୍ବେରେ ଗୋଟେ